ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ବିଜୁଳି ଖୁଣ୍ଟ ଅଛି, ତାର ବି ଲାଗିଛି, ଏମିତିକି ପ୍ରତ୍ୟେକ ଘରେ ଇଲେକ୍ଟ୍ରି ମିଟର ବକ୍ସ ଲାଗିବା ସହ ଝୁଲୁଛି ବଲ୍। କିନ୍ତୁ ଇତିମଧ୍ୟରେ ତିନି ବର୍ଷ ବିତି ଯାଇଥିଲେ ମଧ୍ୟ ଆସୁନି ବିଜୁଳି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବରଡିହ ପଞ୍ଚାୟତ ବରଡିହ ଗାଁର। ଏଠାରେ ପାଖାପାଖି 40 ପରିବାର ଆଜିକୁ 100 ବର୍ଷ ହେବ ବରଡିହ ଗାଁରେ ବସବାସ କରିଆସୁଛନ୍ତି, ଆଉ ଏମାନେ ସମସ୍ତେ ଆଦିବାସୀ ଭୂୟାଁ ସମ୍ପ୍ରଦାୟର ଅଟନ୍ତି। ତେବେ ସରକାର ଏମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ବିଜୁଳି ସଂଯୋଗ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି ପରେ ବି ମିଳୁନି ସୁଫଳ। ତେବେ ଘଟଣାଟି ହେଉଛି ବିଜୁଳି ସଂଯୋଗ ପାଇଁ 3 ବର୍ଷ ପୂର୍ବରୁ ଘର ପିଛା 500 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି ଗ୍ରାମବାସୀଙ୍କଠୁ ବିଦ୍ୟୁତ କର୍ମଚାରୀମାନେ ନେଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଦିନେ ହେଲେ ବି କୌଣସି କର୍ମଚାରୀ ଗାଁକୁ ଆସିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲାଇନ 3 ବର୍ଷ ହେଇସାରିଲାଣି, ଲାଇନ ବି କିଛି ଯୋଗାଯୋଗ ହେଇପାରୁନାହିଁ। ସରପଞ୍ଚ ଏମ୍ଏଲ୍ ମାନଙ୍କୁ ବି ଆମେ ଜଣେଇକି ଲେଖାପତ୍ର କିଛି ଦେଇକିରି ଯାଇ ତାଙ୍କୁ ଆପତ୍ତି ମାଗିବା ପୂର୍ବରୁ ବି କିଛି ସିଏ ଆମର କଥା ଶୁଣୁନାହାନ୍ତି। ଆଉ ଯାହା କିଛି ଆମେ ସବୁବେଳେ ଅନ୍ଧାର ଆଲୁଅରେ ବି କିଛି ରହିପାରୁନାହିଁ, ସବୁବେଳେ ଆମେ ଅନ୍ଧାର ହେଇକିରି ରହିଲୁ। ଏମିତି ସମସ୍ୟା ଲାଗିକିରି ଅଛି ଆମର ପାଉଡ଼ି ଏରିଆରେ, ଅସୁବିଧା। କିଏ ଅନ୍ଧାର ତାର ଚଳୁଛୁ, କିଏ ସେ ଭାତକୁ ଗଲାଙ୍କୁ ଭାତ ଭୂଇଁରେ ମାରୁଛୁ, ଏଇଭଳିଆ ଚଳୁଛୁ। ନାଇନ ନାଗି ତ 500 ନାଖା ଦେଉ ଯେ ନାଇନ ବି ସେଇ ସୋଲାର ବି ନାହିଁ, କିଛି ନାହିଁ। ସବିତା ଜଣେଇଥିଲୁ, ଭିଡ଼ିଓ ଜଣେଇଥିଲୁ, ଏସିବିରେ ଜଣେଇଥିଲୁ, ସବୁ ସେଇ ଏମ୍ଏଲ୍ ସବୁ ସବୁ ଜଣେଇଛନ୍ତି। ରାଜ୍ୟ ସରକାର 2007-08 ମସିହାରେ ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନାରେ ପ୍ରତ୍ୟେକ ଘରେ ବିଜୁଳି ପହଞ୍ଚିବା ପାଇଁ ଯୋଜନା ପ୍ରଣୟନ କରିଥିଲେ। ମାତ୍ର ଯୋଜନା କେତେଦୂର କାର୍ଯ୍ୟକାରୀ ହେଉଛି ଏହି ଗାଁଗୁଡ଼ିକର ବାସ୍ତବ ସ୍ଥିତିରୁ ହିଁ ବେଶ ଭଲ ଭାବେ ବାରି ହୋଇପଡ଼ୁଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ, ପ୍ରଶାସନ ଲୋକ ଦେଖାଣିଆ ଖୁଣ୍ଟ ବସାଇ ଦେଇ କାମ ସାରିଦେଇଛି। ଆମର ଆଜ୍ଞା ଏଇ ଲାଇନ ବିଷୟରେ ବି ବହୁତ ଅସୁବିଧା, ଆଉ ସବୁ ବିଷୟରେ ସବୁ ଅସୁବିଧା ହେଉଛୁ। ଆଜି ରାସ୍ତାଘାଟ ଆଜି ସେ ଆଲୋକିଆରେ ବି ଅସୁବିଧା ପାଉଛୁ। ଏମ୍ଏଲ୍କୁ ବି ଜଣେଇଲୁ, ସରପଞ୍ଚକୁ ବି ଜଣେଇଲୁ, ଯାଇ ବଲକୁ ଭିଡ଼ିଓରେ ବି ଜଣେଇଲୁ, ଲିଷ୍ଟ ସବୁ ଦେଇକିରି ଆମେ ଆଜି ପର୍ଯ୍ୟନ୍ତ ଆଜ୍ଞା କେହି ଶୁଣିଛେ ନାହିଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଅବହେଳିତ ରାଜ୍ୟର ଅଧିକାଂଶ ଲୋକେ। ଲୋକଙ୍କ ପକ୍ଷରୁ ଗଦାଗଦା ଅଭିଯୋଗ ଥିଲେ ମଧ୍ୟ ଶୁଣୁଛି କିଏ? ଆଜି ବି ଲୋକେ ଜହ୍ନ ଆଲୁଅରେ ଆଉ ଡିବିରି ଆଲୁଅରେ ଦିନ କାଟୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସରକାରଙ୍କ ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନା? କିଏ ଉଠାଉଛି ଲାଭ? ବାସ୍ତବିକ ଯୋଜନା ହୋଇଛି ତ କାହା ପାଇଁ? ଯଦି ଯୋଜନା ସଠିକ ରୂପେ କାର୍ଯ୍ୟକାରୀ ହେଉଛି, ତେବେ ଏହାର ଲାଭ ଉଠାଉଛି କିଏ? ଅନୁଗୁଳ ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।